ପ୍ରଭୁ କ୍ଷୀର ତିନିମୟ ବିଶ୍ୱ ଚିନ୍ତାମଣି ବାମ ହାତର ଗାଡ଼ି ଆଙ୍ଗୁଠିରେ ଗିରି ଗୋପର ସକଳ ସମ୍ପତ୍ତି ଯେତେ ଗାଦି ବସ୍ତା ଲକ୍ଷ ଲକ୍ଷ ଗାଦି ବସ୍ତା 90 ଲକ୍ଷ ଗୋପାଳ ଘର ସମସ୍ତଙ୍କୁ ଆଜି ଉଦ୍ଧାର କରେ। ଇନ୍ଦ୍ର ହାରିଗଲେ ସେଠି ଗୋବିନ୍ଦ ବୋଲି ନାମ ଦେଇଥିଲେ। ଇନ୍ଦ୍ର ହାରିଣ ଶରଣ ପଶିଲା ଗୋବିନ୍ଦ ନାମ ଦେଇଗଲା। ତିନିଟା ହେଇଗଲା। ଆଉ ଗୋଟା ଗୋବିନ୍ଦ କାଢିବା କାଢିଲେ ରାତି ସାରା କାଢିବ। ଆଉ ଗୋଟା କେମିତି ନା ପଶ୍ଚା ହରଣ ବେଳର କଥା ବ୍ରହ୍ମା ମାନିଗଲେ। ସୁଦାମ ସୁବଳ ମଧୁମଙ୍ଗଳ ଇଏ ଅଷ୍ଟ ସଖା ସହିତ ଯେତେବେଳେ ଗୋଗୋଷ୍ଠକୁ ଯାଇଛନ୍ତି ଅଷ୍ଟ ସଖାଙ୍କ ସହିତ ମଧ୍ୟାହ୍ନ ସମୟରେ ଭୋଜନ କରୁଛନ୍ତି। ଏହି କାହାର ଅଇଁଠା ପାଛ ବିଚାର କରୁଛନ୍ତି। ବ୍ରହ୍ମା ଚିନ୍ତା କଲେ ଯଦି ଏ ଧାରଣକର୍ତ୍ତା ପରମ ବ୍ରହ୍ମ ଇଏ କେମିତି ସମସ୍ତଙ୍କୁ ଏଇଟା ଖାଉଛନ୍ତି ପରୀକ୍ଷା କଲେ। ଏମାନେ ଖାଉଛନ୍ତି ଗାବି ମାନେ ଚଳୁଛନ୍ତି। ଇଏ ସମସ୍ତ ଗାବିମା ବସ୍ତା ମାନଙ୍କୁ କମଣ୍ଡଳରେ ସବୁ ପୁରେଇକି ଲୁଚେଇକି ଦେଇଛନ୍ତି। ଯେତେବେଳେ ତାଙ୍କର ଖାଇବା ସରିଲା ଦେଖିଲା ଚତୁର୍ପାର୍ଶ୍ୱରେ ଆଉ ଗାବି ବାଛୁରି ନାହାନ୍ତି। କେହି ନାହାନ୍ତି। କଣ କରିବେ? ସୁଦାମ ସୁବଳ ଆଷ୍ଟମିତ ହେଇଗଲେ ମଧୁମଙ୍ଗଳ। ହେ କୃଷ୍ଣ କଣ କରିବା? ଆମ ଗାଈ କୁଆଡେ ଗଲେ? ଆମ ବସ୍ତା କୁଆଡେ ଗଲେ? କହିଲେ ରୁହ ରୁହ ବ୍ୟସ୍ତ ହୁଅ ନାହିଁ। କପଟ କରାହି ସେତିକି ଗାବି ବସ୍ତା ବ୍ରହ୍ମା ନେଇ ଯାଇଥିଲେ। ସେତିକି ଗାବି ବସ୍ତା କେତେ ଦିନ ରଖିବି? ପୁରୁଣା କାଳିଆ ପଦ ମତେ ଭିଆଣିଆ କହିଲା କେ ଜାଣିଲ ମା ଗୋପ ଗୋପାଳ ଜଣେ କହୁଛନ୍ତି କେ ଜାଣିଲ ମା ତାର ମହିମା ବସ୍ତା ହରିଦେଲା ଛେବେ ତ ବ୍ରହ୍ମା। লক্ষে ধেনু অস্তা কেতটা দিন রখিবে কমন্ডল ভিতরে।